ରାଜ୍ୟରେ ସମସ୍ତ ଆହାର କେନ୍ଦ୍ର ଗୁଡିକ ଲକଡାଉନ ଯୋଗୁଁ ସରକାର ବନ୍ଦ କରିଦେଇଥିବା ବେଳେ କେବଳ ମେଡିକାଲ ନିକଟରେ ଥିବା ଆହାର କେନ୍ଦ୍ର ସବୁ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ଭଞ୍ଜନଗର ଡାକ୍ତରଖାନା ନିକଟରେ ଥିବା ଏକମାତ୍ର ଆହାର କେନ୍ଦ୍ରରେ ଖାଦ୍ୟ ଯୋଗାଣକୁ ନେଇ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏଠାରେ ଦିନରେ 500 ଓ ରାତିରେ 300 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା ହୋଇଥିଲା ବେଳେ ଲକଡାଉନ ଯୋଗୁଁ ଏବେ ଏଠାକୁ ବହୁ କମ୍ ସଂଖ୍ୟକ ଅସହାୟ ଗରିବ ଓ ରୋଗୀଙ୍କ ସମ୍ପର୍କୀୟ ଲୋକ ଆସୁଥିବା ବେଳେ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଦ୍ୟ ମିଳୁନଥିବା ଜଣାପଡ଼ିଛି। ଏହା 10:00 ଅପରାହ୍ନ 4:00 ଓ ରାତି 7:00-9:00 ପର୍ଯ୍ୟନ୍ତ ଖୋଲା ରହୁଥିବା ବେଳେ 7:30 ବେଳକୁ କିଛି ଲୋକ ଖାଦ୍ୟ ଖାଇବାକୁ ଆହାର କେନ୍ଦ୍ରକୁ ଆସୁଥିବା ବେଳେ କାଉଣ୍ଟରରେ ଥିବା କର୍ମଚାରୀ ଟିକେଟ୍ ଦେଇଥିଲେ ମଧ୍ୟ ମ୍ୟାନେଜର ଖାଦ୍ୟ ନାହିଁ କହି ଟିକେଟ୍ ଛଡ଼େଇ ନେଇଯିବାରୁ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଆହାର କେନ୍ଦ୍ର ମ୍ୟାନେଜର ମୁନା ସେଠୀଙ୍କୁ ପଚାରିବାରୁ ସେ NSC 100 ଜଣଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟରୁ 60 ଜଣଙ୍କର ଖାଦ୍ୟ ଗରିବ ଲୋକଙ୍କୁ ବାଣ୍ଟିବାକୁ ନେଇ ଯାଇଥିବା କଥା କହିଥିଲେ। ହେଲେ ଖାଦ୍ୟ ଯୋଗାଣକୁ ନେଇ ସବୁବେଳେ ଏଠାରେ ଲୋକମାନେ ନିରାଶ ହୋଇ ଫେରୁଥିବା ବେଳେ ଆହାର କେନ୍ଦ୍ରର କର୍ମଚାରୀମାନଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଆଜି କ'ଣ ହେଲା, କୁଆଡ଼େ ଆସିଥିଲ? ଆଜି ଆହାର କେନ୍ଦ୍ର ଆସିଥିଲୁ, ଆମ ଘରେ କିଏ ନାହିଁ, ମା ବାପା ନାହିଁ, କିଏ ନାହିଁ। ଆମେ ଆସିଥିଲୁ ଆହାର କେନ୍ଦ୍ର ଖାଇବା ପାଇଁ 7:00 ଆସିଥିଲୁ। 7:00 ଆସିଲାରୁ ଟିକେଟ୍ ଦେଲେ କିନ୍ତୁ ତାଙ୍କେ ମ୍ୟାନେଜର ତାଙ୍କ ଲୋକ ଆସିକିରି ଛଡ଼େଇ ନେଇଗଲେ। କେତେ ଜଣ ଆସିଥିଲ ତମେ? ଆମେ 3 ଜଣ ଆସିଥିଲୁ। ମ୍ୟାନେଜର କ'ଣ କହିଲେ? ମ୍ୟାନେଜର କହିଲେ ନାହିଁ, ସରିଗଲାନି ଭାତ। ମୁଁ କହିଲି ଟିକେଟ୍ କେଉଁଠୁ ଆସିଲା? 1:30 ବଜେ 14 ତାରିଖ ସେ କହିଲା ନାହିଁ, ଭାତ ନାହିଁ ହେଲି କହିଲେ। ଆପଣଙ୍କର ନାଁ କ'ଣ? ଗଙ୍ଗାଧର ପ୍ରଧାନ। କେଉଁଠୁ ଆସିଥିଲେ? ବେରବାଡ଼ି। ହେଲେ କ'ଣ ଏଠିକି ଆହାର କେନ୍ଦ୍ରକୁ ଆସିଥିଲେ, କ'ଣ ହେଲା? ମେଡ଼ିକାଲକୁ ଆସିଥିଲୁ, ସାଲାଇନ୍ ଫାଲାଇନ୍ ଦିଆ ସରିଲା, ଆସିଲା ଆସି ନାହିଁ ଖାଦ୍ୟ। ହେଲେ କ'ଣ କହୁଛନ୍ତି? ଏବେ ସରିଯାଇଥିଲି କହୁଛନ୍ତି ଆଉ। 8:00 ହେଇନି, ସରିଗଲାଣି ବୋଲି କହୁଛନ୍ତି? ଠିକ୍ ଅଛି। ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି? ଆମର ନାନୀ ଅଛନ୍ତି, ଆହୁରି ଭାଇ ଅଛନ୍ତି, ଆମେ ଗଲେ ତାଙ୍କେ ଆସିବେ ବୋଲି କହୁଥିଲୁ। କେତେ ଜଣ ଲୋକ? 3 ଲୋକ। ଠିକ୍ ଅଛି, ଆପଣ ଶୁଣନ୍ତୁ, ଏବେ 8:00 ହେଇଛି, ଆପଣଙ୍କର ଆହାର କେନ୍ଦ୍ରରେ ଖାଦ୍ୟ ସରିଗଲାଣି। ଏବେ ଦିନକୁ ପ୍ରତିଦିନ କେତେ ମିଲ୍ସ ହେଉଛି ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ 100 ମିଲ୍ସ ହେଉଛି ସାର୍। 100 ମିଲ୍ସ ଏବେ କେତେଟାରୁ ଆରମ୍ଭ ହେଉଛି ଆପଣଙ୍କର ସନ୍ଧ୍ୟାବେଳେ ଟାଇମିଂଟା? 7:00-9:00 ଭିତରେ। ହେଲେ 8:00 ହେଇଛି, ସରିଗଲାଣି। ହଁ, ତ NSC ବାଲା ଯେଉଁ ନେଉଛନ୍ତି ପାର୍ସଲ, ସେମାନେ ଭିକାରୀ ଲୋକମାନଙ୍କୁ ଦେବା ପାଇଁ 60 ନେଇଗଲେ, ଆଉ ଏଠି 40 ସରିଗଲା ସାର୍ ଆମର ଏଠି। ହେଲେ 8:00 ହେଲେ ବନ୍ଦ ହେଇଯାଉଛି, ଲୋକ ଫେରିକି ଯାଉଛନ୍ତି, ଏବେ ସବୁ ଭରସା କରିକି ଆସୁଛନ୍ତି। ଆପଣ ଟିକେଟ୍ 3 ଦେଇଥିଲେ ଲୋକଙ୍କୁ, ତାଙ୍କଠୁ ଛଡ଼େଇ କେଉଁ ହିସାବରେ ନେଲେ ତାହେଲେ? ନାଇଁ, ଛଡ଼େଇକିରି ନିଆ ହେଇନି, ଭାତ ତ ନଥିଲା, ସରିଯାଇଥିବ, ସେଥିପାଇଁ ବୋଲି ଅଧିକ ଆଣିଲେ। ନାଇଁ ନାଇଁ, ଆପଣଙ୍କର ଏଇଟା ମାନେ ଯେହେତୁ ଟିକେଟ୍ କାଉଣ୍ଟରକୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର କାଉଣ୍ଟର ପାଖାପାଖି, ଆପଣ ଭାତ ସରିଲା ବେଳେ ତ ସିଏ କହିବା କଥା ଭାତ ସରିଲା ବେଳେ। ଏପଟେ ମୁଁ NSC ଷ୍ଟାଫ୍ ସହିତ କଥାବାର୍ତ୍ତା ହେଉଥିଲି, କ'ଣ ହେଇଛି ମୁଁ ତଦନ୍ତ କରି କହିବି ଆପଣଙ୍କୁ। ଭଞ୍ଜନଗର ମେଡ଼ିକାଲ ନିକଟରେ ଥିବା ଏକମାତ୍ର ଆହାର କେନ୍ଦ୍ରରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ବ୍ୟତୀତ ଅସହାୟ ଗରିବ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଆଜି ସନ୍ଧ୍ୟାରେ ବହୁ ଲୋକ ଖାଦ୍ୟ ନ ପାଇ ଏଠାରୁ ନିରାଶ ହୋଇ ଫେରିଥିବାର ଦେଖାଯାଇଛି। ଏ ସମ୍ପର୍କରେ ଆହାର କେନ୍ଦ୍ରର କର୍ମଚାରୀମାନଙ୍କୁ ପଚାରିବାରେ ସେମାନେ ଏ ସମ୍ପର୍କରେ କିଛି ସଠିକ୍ ତଥ୍ୟ ଦେଇପାରୁନଥିଲେ। ଯେହେତୁ ଲକଡାଉନ ଯୋଗୁଁ ସମସ୍ତ ସରକାରୀ ଅଧିକାରୀମାନେ କାର୍ଯ୍ୟବ୍ୟସ୍ତତା ରହିଥିବା ଯୋଗୁଁ ଆହାର କେନ୍ଦ୍ର ଉପରେ କାହାର ଧ୍ୟାନ ପଡ଼ୁନଥିବାରୁ ଏଭଳି ପରିସ୍ଥିତି ଦେଖାଯାଇଛି ବୋଲି ସାଧାରଣରେ ଲୋକମାନେ ଦାବି କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକ, କଳିଙ୍ଗ ସମାଚାର।